Hello, hi everyone, welcome to back my YouTube channel। ବର୍ତ୍ତମାନ ମୁଁ ନେଇ ଆସିଛି ମୁଗ ଗଜାର ଏକ ଚଟପଟା ସାଲାଡ଼। ତ ଆସନ୍ତୁ ଦେଖିବା। ଏ ସାଲାଡ଼ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ମୁଁ ଏଠି ନେଇଯାଇଛି କିଛି ପରିମାଣର ମୁଗ, ଆଉ ଗୋଟେ ଗାଜର, ଆଉ ଗୋଟେ ଟମାଟୋ, ଆଉ କାକୁଡ଼ି, ଆଉ ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ସ୍ୱାଦ ଅନୁସାରେ ଲେମ୍ବୁ, ଲଙ୍କା ଯେତିକି ଆପଣ ଖାଆନ୍ତି, ସେଇ ହିସାବରେ। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ନେଇଛି ତ, ଆଉ ଫାଳେ ଲେମ୍ବୁ ନେଇଛି, କାହିଁକିନା ଗୋଟେ ଲେମ୍ବୁ ହେଲେ ବେଶୀ ଖଟା ଲାଗିବ। ସେଥିପାଇଁ ପରିମାଣ ହିସାବରେ ବି ଏଠି ଲେମ୍ବୁ ଯିବ ଲାଗିବ। ଆଉ କ୍ୱାଣ୍ଟିଟି ମାନେ ଆପଣଙ୍କୁ ଲଙ୍କା ଯେତିକି ଆବଶ୍ୟକ ଖାଆନ୍ତି, ସେତିକି ଲଙ୍କା ବି ମଧ୍ୟ ଆପଣ ଏଠି ନେଇପାରିବେ। ବର୍ତ୍ତମାନ ମୁଁ ଏଠି କାକୁଡ଼ିକି ମଧ୍ୟ ଛୋଟ ଛୋଟ ସାଇଜ୍, ପୁରା ଟିକି ଟିକି କରି, ଚୁନା ଚୁନା କରି କାଟି ଦେଉଛି। ଆଉ ପୁରା ଛୋଟ ଛୋଟ ସାଇଜ୍ କରି କାଟିବେ, ଯେଉଁଦ୍ୱାରା କି ଟିକେ ସାଲାଡ଼ଟା ବହୁତ ସୁନ୍ଦର ଲାଗିବ, ଦେଖାଯିବ ମଧ୍ୟ ବହୁତ ସୁନ୍ଦର। ଗାଜରକୁ ମଧ୍ୟ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଟମାଟୋକୁ ମଧ୍ୟ ସେଇଭଳି ଭାବରେ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ତ ଏଠି ଆମର ଏଠି କଟା ସରିଗଲା ସବୁ। ତ ଏଠି ମୁଁ ଅଳ୍ପ ପରିମାଣର ସ୍ୱାଦ ଅନୁସାରେ ଲୁଣ ନେଇଯିବି। ଲୁଣ ହେଇଗଲା। ଏବେ ଆମେ ଲେମ୍ବୁକୁ ଚିପୁଡ଼ି ଦେବା। ତ ଲେମ୍ବୁ ଆମର ଏଠି ଚିପୁଡ଼ା ହେଇଗଲା। ଏବେ ବର୍ତ୍ତମାନ ଆମେ ତାକୁ ଗୋଳେଇ ଦେବା ଭଲ ଭାବରେ। ଗୋଳା ହେଇଗଲା। ଏବେ ଆମର ହେଇଗଲା ସାଲାଡ଼ ରେଡ଼ି, ଚଟପଟା ସାଲାଡ଼। ଏଇଟା ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଆକୁ ଆପଣମାନେ ସକାଳେ ନହେଲେ ଇଭିନିଂ ଟାଇମ୍ରେ ମଧ୍ୟ ଖାଇପାରିବେ। ତ ଏଇଟା ଦେହ ପାଇଁ ବହୁତ ଭଲ ହେଇଥାଏ।